କେଳୁଣୀ ରୂପ ବର୍ଣ୍ଣନା ମୁଁ ଆଜି ଗାଉଛି। ଶୁଣନ୍ତୁ ସୁଜ୍ଞାନୀ ଜନ ସ୍ଥିର କରି ମନ କର୍ଣ୍ଣ ମୋ କେଳୁଣୀ ରୂପ ଗୁଣ ଭାସେ ବହନ ଯେ ତପ୍ତ କାଞ୍ଚନ ବରଣୀ ଶରଦ ଚନ୍ଦ୍ର ବଦନୀ শুভ্রমরাল গমনি মিননয়নি যে মুন্ডরে পারিছি বেণী যেপরি সমুদ্র ফেণী বেলে বেলে পারে খোসা মনব যোসা যে বনারসী পাট শাড়ি অঙ্গরে যাইছি জড়ি ঢাঙ্কিছি জিনৌ তরি ମୋ ସୁନା ଗୋରି ଯେ ଗଳାରେ ସୁବର୍ଣ୍ଣ ହାର କର୍ଣ୍ଣେ ଝରା କି ସୁନ୍ଦର ଅଙ୍ଗୁଷ୍ଠୀରେ ସ୍ୱର୍ଣ୍ଣ ମୁଦି ଦେଇଛି ଖୁନ୍ଦି ଯେ ଘନ କେଶୀ ମଦାଳସୀ ବୟସ ନୁହଇ ବେଶୀ ସିମତେ ସିନ୍ଦୁର କଲି ପରେ ଟିକିଲି ଯେ ଖିଲି ଖିଲି ହସୁଥାଇ ଯୁବକଙ୍କ ମନ ମୋହି ହସ୍ତେ ଧରି ରଙ୍ଗ ତୁଳି ଚାଲଇ ଢଳି ଯେ କୋକିଳକୁ ଝିଣି ସ୍ୱର ଡାକୁଥାଏ ବାରମ୍ବାର କହେ ଅକାରଣ ଛାର ସେ ବିପୟର ଯେ